କଥାରେ ଅଛି ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଏ ଯୋଉ ଜାଡ଼ ଶୀତ ପଡ଼ୁଛି ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ଶୀତର ଅନୁଭୂତି ହେଉଛି। ସେଥିପାଇଁ ତ ଏଇ ଚମ୍ପାର ଫ୍ୟାମିଲି ସବୁ ଆଜି ସକାଳୁ ଉଠିଲା ବେଳକୁ ମୋ ଖଟ ଉପରେ ଶୋଇ ପଡ଼ିଥିଲେ। ଆଉ ମୁଁ ବି ତାଙ୍କୁ ହୁଡ଼େଇ ନଥିଲି କାହିଁକିନା ତାଙ୍କୁ ବି ତ ଶୀତ ହେଉଥିବ ତାଙ୍କର ବି ତ ଜୀବନ ଅଛି। ତାପରେ ମୋ ନାତି ଆସିଥିଲା ତା ସହିତ କିଛି ସେଲ୍ଫି ନେଇ ମୁଁ ଯାଇଥିଲି ମନ୍ଦିର। ବାଟରେ ମତେ ମିଳିଥିଲା ଆଚାର। ଆଜି ବିବୁନା ହାତ ତିଆରି କି ଆଚାର ବିବୁନା? ପଞ୍ଚୁବର୍ଣ୍ଣି ଆଚାର। ବର୍ଣ୍ଣି ଅଳ୍ପଟେ ଦେ ସୁକା ଆଚାର ପିସା ତ ଜାଣିଥିବୁ ସୁକା ବିଷୟ ପକେଇଲି। ଟେଷ୍ଟି ସୁପର ଟେଷ୍ଟି। ତୁ ତ ଆଚାର ବେପାର କରିବା କଥା। ଭାତ ସାଙ୍ଗରେ ଆହୁରି ଟେଷ୍ଟି ଆଉ। ଆଚାର ଟେଷ୍ଟ କରି ମୁଁ ହେଇଥିଲି ରେଡି। ଆଉ ଇଭିନିଂରେ ମୁଁ ଘରେ ଡାଇନିଂରେ ବସିଥିଲି। ତାପରେ ଚମ୍ପାର ଏଇ ଛୁଆ ଦିଟାଙ୍କୁ ମତେ ଯେତିକି ଲାଗୁଛି ବହୁତ ଶୀତ ହଉଛି। ସିଏ ଆସି କୁଙ୍କୁଡ଼ି କାଙ୍କୁଡ଼ି ହେଇ ମୋ କୋଡ଼ରେ ବସି ଯାଇଥିଲେ। ଥ୍ୟାଙ୍କ ୟୁ ଫର ୱାଚିଂ।